ମହୁଲ ଗୋଟେଇକି ଆସିଲା ପରେ କ'ଣ ହେଲା କହୁଛି ଶୁଣନ୍ତୁ। ଆମେ ଘରକୁ ଆସିଲା ବେଳେ ମା ଜାଣିଥିଲେ କି ଆମେ ଘରକୁ ରିଟର୍ନ କରିବୁ କହିକି, ତ ସେଥିପାଇଁ ଆମ ପାଇଁ ଫଟାଫଟ ରାନ୍ଧିଥିଲେ ଏଇଠି ଅଣ୍ଡା ତରକାରୀ ଆଉ ଭଜା ଭାତ। ତ ତାପରେ ଆମେ ଖାଇକି ଟିକେ ରେଡ଼ି ହେଇଗଲୁ। ତ ରେଡ଼ି ହେଇସାରିଲା ପରେ ଦେଖନ୍ତୁ, ଏଇଟା ମମି ଆଉ ଏଇଟା ମୋର ଜେଜେମା। ତ ସମସ୍ତେ ମିଶିକି ଆମକୁ ଛାଡ଼ିବାକୁ ଆସିଥିଲେ ଗାଡ଼ି ତକ। ଆଉ ମୁଁ ଏଠି ଭ୍ଲଗ୍ କରୁଥିଲି କହିକି ସମସ୍ତେ ହସୁଛନ୍ତି। ତ ଛାଡ଼, ସେମାନେ ଗଲା ପରେ ଆମେ ବି ବାହାରି ପଡ଼ିଲୁ ଘରୁ ଫଟାଫଟ। ଆଉ ଆମର ଯେହେତୁ ଗାଡ଼ି ବି ଧୋଇବାର ଟିକେ ଥିଲା, ତ ଫଟାଫଟ ଫୁଲବାଣୀକୁ ଯାଇଥିଲୁ ଆଉ ସେଠି ଟିକେ ଦେଇ ଦେଇଥିଲୁ ଗାଡ଼ି ଧୋଇବା ପାଇଁ। ଆଉ ଗାଡ଼ି ଧୋଇବା ପରେ ମୋର ହଜବେଣ୍ଡ ଗାଡ଼ିଟାକୁ ଟିକେ ବାହାରକୁ ବାହାର କରିଦେଇଥିଲେ। ଆଉ ଟିକେ ଶୁଖୁଆ ପରେ ଦେଖ, ମାନେ ଏଇଠି ଯେଉଁ ଗାଡ଼ି ଧୋଇଲାର ମାନେ ମେନ୍ ଫ୍ୟାସିଲିଟି ହେଉଛି ଏଇଟା ଯଦି ଦିଅନ୍ତି, ମୋତେ ତ ଭାରି କ୍ୟୁଟ୍ ଲାଗେ। ତ ଛାଡ଼, ଏତେ ସବୁ ପରେ ତ ମୁଁ ବହୁତ ଖୁସି। ଆଉ ଆଙ୍କେ କାଳେ ମୋର ମନ ଦୁଃଖ ନ ହେଇଯାଉ, ସେଥିପାଇଁ ମୋତେ ନେଇକି ଯାଇଥିଲେ ମେଟ୍ରୋ। ଆଉ ଏଠି ତ ଏତେ ସାରା ଜିନିଷ ଥିଲା, ଇଚ୍ଛା ତ ଥିଲା ମୋତେ ସବୁ ଏଇ ଯେଉଁ ଶାଢ଼ୀ ଗୁଡ଼ାକ ଦେଖୁଛ, ସବୁ ଯାଇ ମୁଁ ଧରିକି ପଳେଇ ଆସନ୍ତି। କିନ୍ତୁ କ'ଣ କରିବା, ବଜେଟ୍ ବି ତ ହେବା ଦରକାର। ତ ଛାଡ଼, ଯାହା ବି ଭାଗ୍ୟରେ ଥିଲା, ଆମେ ସବୁ ଫୁଲ୍ ସପିଂ କଲୁ। ତ ଏଇଠି ପ୍ରଥମେ ମୋ ହଜବେଣ୍ଡ ସପିଂ କରୁଥିଲେ ଆଜି। ଆଉ ତାଙ୍କର କିଛି ଦରକାର ଥିଲା କହିକି, ଡ୍ରେସ୍, ଜିନ୍ସ ପ୍ୟାଣ୍ଟ, କାର୍ଗୋ, ଇଏ ସେ କ'ଣ କ'ଣ ଦରକାର ଥିଲା କହିକି, ତ ସେ ଖାଲି ପ୍ରାଇସ୍ ଦେଖୁଛନ୍ତି। ତ ମୁଁ କହିଲି କି କ୍ରେଡ଼ିଟ୍ କାର୍ଡ଼ଟା ନିଅ ଆଉ ପ୍ରାଇସ୍ ଦେଖନି, ଓକେ। ତ ଏମିତି କହିଲାରୁ ସେ କହୁଛନ୍ତି ହଉ ଠିକ୍ ଅଛି କହିକି ସେ ତାଙ୍କର ସପିଂ ସରେଇଦେଲେ। ତାପରେ ମୁଁ ବି କ'ଣ ଆଉ କମ୍ଟା କି, ମୁଁ ବି ଲାଗି ପଡ଼ିଥିଲି ମୋର ସପିଂରେ। ଆଉ ତାଙ୍କେ ଦେଖୁନାହାନ୍ତି, ମାନେ ଆଉ କାହା ପାଇଁ ନିଅନ୍ତୁ କି ନ ନିଅନ୍ତୁ, ତାଙ୍କ ଗାଡ଼ି ପାଇଁ କିନ୍ତୁ ସିଓର ନେଇକି ଯିବେ। ତ ଏଇଠି କ'ଣ ଜଣା ନାହିଁ, ଏଇଟା କ'ଣ ଗୋଟେ ଧରିକି ଆସିଲା। ଆଉ ମୁଁ ବି ଟିକେ ଯେହେତୁ ଏବେ ଟିକେ ଗୃହିଣୀ ହେଇଯାଇଛି, ତ ଯାଇଥିଲି ଟିକେ ବାସନ ଇଏ ସବୁ ଦେଖିବା ପାଇଁ। ଆଉ ଏଠି ମୋତେ ଗୋଟେ ଧୂପକାଠି ଷ୍ଟାଣ୍ଡଟା ମୋତେ ବହୁତ ଭଲ ଲାଗୁଥିଲା, ତ ମୁଁ ଧରିକି ପଳେଇ ଆସିଥିଲି। ଆଉ ଏଠି ଏତେ ସାରା ଜିନିଷ ଥିଲା। ଆଉ ତାପରେ ମୁଁ ଏଇଟା ଗୋଟେ ଧରିଥିଲି ଆଉ ଏଇଟା ଫୁଲ ରଖିବା ପାଇଁ, ତ ମୋତେ ବହୁତ ପସନ୍ଦ ଲାଗିଲା କୁନି କୁନି ହେଇକି, ତ ମୁଁ ଏଇଠି ଗୋଟେ ଧରି ପକେଇଥିଲି। ଆଉ ଦେଖୁନୁ, ଏଇଟା ଗୋଟେ କେତେ କ୍ୟୁଟ୍ ଗୋଲ୍ଡେନ୍ କଲର୍ ହେଇକି, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିଲି ଏଇଟା ଗୋଟେ ଲାଷ୍ଟ ପ୍ଲିଜ୍, ଆଉ କିଛି ନେବିନି। କହିଲାରୁ କହୁଛନ୍ତି ହଉ ଧର। ତ ମୁଁ ଧରିକି ପଳେଇ ଆସିଥିଲି। ଆଉ ଲିଫ୍ଟରେ ଯାଉଥିଲୁ ଯେ କହୁଛନ୍ତି କି ଆରେ, ଆମେ ଯଦି ସିରିଏଲ୍ ପରିକା ଫସିଯିବା, ତ ତମେ କାହିଁକି ମୋତେ ଲିଫ୍ଟରେ ଆଣିଲ ୟାର କହିକି ଏତେ ରଙ୍ଗ କାଢୁଛନ୍ତି ଦେଖୁନୁ। ତାପରେ ମୁଁ ଲାଗି ପଡ଼ିଥିଲି ମୋ ସପିଂରେ। ଆଉ ଏଇଟା ମୋତେ ଗୋଟେ ବହୁତ ପସନ୍ଦ ଆସିଥିଲା, ତ ମୁଁ କହିଲି କି ଚାଲ, ଏଇଟା ଗୋଟେ ମୋ ପାଇଁ। ଆଉ ଟିକେ ଦେଖୁଥିଲି କ'ଣ ଯେ କ୍ରପ୍ ଟପ୍ ଯାକ ଆଉ ଇଏ ସିଏ। ତ ମୋତେ ୟାଙ୍କେ କହୁଛନ୍ତି କି ଆଉ ନାଇଁ, ଏଇରାକ ସବୁ ଛୋଟ ହେଇଯାଏ ତମକୁ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ତାଙ୍କେ କହୁଛନ୍ତି କି ଯଦି ଧରବ ତ ଏଇଟା ଧର, ଭଲ ଲାଗିବ। ତ ମୁଁ କହିଲି ହଉ, ଯଦି ତମେ ଦେଉଛ ତ କାହିଁ ମନା କରିବି। ଆଉ କହୁଛନ୍ତି କି ଏଇଟା ନହେଲେ ଗୋଟେ ଧରୁନ ଯେ। ମୁଁ କହିଲି ନାଇଁ, ଏଇଟା ବେଶୀ ଛୋଟ ହେଇଯିବ। ସେତେବେଳେ ତ କହୁଥିଲ ଛୋଟ ହେଇଯିବ। ତ ଏଇଟା ଗୋଟେ, ତ ଏଇ ଦୁଇଟା ମୋତେ ବହୁତ ପସନ୍ଦ ଲାଗିଲା। ତ ଏଇ ଦୁଇଟା ମୁଁ ମୋ ପାଇଁ ଧରିଦେଲି। ଆଉ ତାଙ୍କ ପାଇଁ ତାଙ୍କର ଜିନିଷପତ୍ର ସବୁ ଯେଉଁ କ'ଣ କି ସେଇଟା ବାକ୍ସରେ ପ୍ୟାକିଂ କରିକି ତଳକୁ ପଠାଯାଏ ନା, ବକ୍ସରେ ଯେଉଁ, ତ ସେମିତି କରିକି ତଳକୁ ପଠାଇ ଦେଇଥିଲେ। ଆଉ ଆମେ ତଳକୁ ଆସିକି ରିସିଭ୍ କରିଦେଇଥିଲୁ। ଆଉ ତାପରେ ପିଇ ଦେଇଥିଲୁ ଏଠି ଟିକେ ଲସି, ଥଣ୍ଡା ଥଣ୍ଡା ଲସି। ତ ମାନେ ଏତେ ଖରାରେ ଲସିର ମଜା ତ ହାଏ ବହୁତ ହିଁ ନିଆରା। ଏତେ ସବୁ ସପିଂ ସରିବା ପରେ ଆମେ ଚାଲି ଆସିଥିଲୁ ଘରକୁ। ତ ଗାଇଜ୍, ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।